ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆଜି ଇସ୍ରୋ, ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ଯାହାକୁ ଇସ୍ରୋ ବୋଲି କୁହାଯାଏ, ଇତିହାସ ରଚି ଦେଇଛି ଆଜି ମହାକାଶ ଗବେଷଣା କ୍ଷେତ୍ରରେ। ଚନ୍ଦ୍ରାୟନ 3 ର ମୁନ୍ ମିଶନକୁ ନେଇ ଇସ୍ରୋ ତରଫରୁ ଗୋଟିଏ ବଡ ଅପଡେଟ୍ ଆସିଛି। ଏହି ଭିଡିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ ଦେବି। ଭିଡିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଭିଡିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ସାଙ୍ଗସାଥୀମାନଙ୍କୁ ସେୟାର ମଧ୍ୟ କରିଦେବେ। ଗତକାଲି ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଥିଲି, ଯାହାକି ଚନ୍ଦ୍ରାୟନ 3 ମୁନ୍ର ଅର୍ବିଟରେ 153 ବାଇ 163 କିଲୋମିଟର ଗୋଟିଏ ଗୋଲାକାର ଆକୃତିରେ ଚନ୍ଦ୍ର ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ ଆରମ୍ଭ କରିଦେଇଥିଲା। ଆହୁରି ମଧ୍ୟ ଗତକାଲି ଆପଣଙ୍କୁ କହିଥିଲି, ଯାହାକି 17 ତାରିଖରେ ଇସ୍ରୋର ବୈଜ୍ଞାନିକ ମାନେ ଚନ୍ଦ୍ରାୟନ 3ରୁ ପ୍ରପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ମଡ୍ୟୁଲକୁ ଅଲଗା କରିଦେବେ। ଅର୍ଥାତ୍ ଚନ୍ଦ୍ରାୟନ 3 ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇଯିବ, ଯାହାକି ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନରେ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଇସ୍ରୋ ତରଫରୁ ମଧ୍ୟ ବଡ଼ ଅପଡେଟ୍ ଆସିଯାଇଛି, ଯାହାକି ପ୍ରପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ମଡ୍ୟୁଲକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରିଦିଆଯାଇଛି। ଏଥିରେ କୌଣସି ଅସୁବିଧା ହୋଇନାହିଁ, ସକ୍ସେସଫୁଲି ଏ କାର୍ଯ୍ୟ ହେଇଯାଇଛି। ଆପଣମାନଙ୍କୁ ସ୍କ୍ରିନରେ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କିପରି ଭାବରେ ପ୍ରପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ମଡ୍ୟୁଲ ଦୁଇଟିକୁ ଅଲଗା କରିଦେଇଛନ୍ତି ଇସ୍ରୋର ବୈଜ୍ଞାନିକ। ଆପଣ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନରେ ରାଇଟ୍ ସାଇଡ୍ରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ପ୍ରପଲସନ ମଡ୍ୟୁଲ ଏବଂ ଲେଫ୍ଟ ସାଇଡ୍ରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଲ୍ୟାଣ୍ଡର ମଡ୍ୟୁଲ। ସବୁଠାରୁ ମଜାଦାର ଘଟଣା ଘଟିଥିଲା ଯେତେବେଳେ ଇସ୍ରୋର ସାଇଣ୍ଟିଷ୍ଟ ମାନେ ପ୍ରପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ମଡ୍ୟୁଲକୁ ଅଲଗା କରିଥିଲେ। ସେତେବେଳେ ଲ୍ୟାଣ୍ଡର ମଡ୍ୟୁଲ ଇସ୍ରୋର ସାଇଣ୍ଟିଷ୍ଟ ମାନଙ୍କୁ କହିଥିଲା, "Thanks for the ride, mate." ଅର୍ଥାତ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାଥୀ, ଆପଣ ମୋତେ ଚନ୍ଦ୍ରରେ ଭ୍ରମଣ କରେଇଥିବାରୁ ବା ଚନ୍ଦ୍ରରେ ବୁଲେଇଥିବାରୁ ବା ଚନ୍ଦ୍ରଯାନରେ ମୋତେ ରାଇଡ୍ କରେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାଥୀ, ଲ୍ୟାଣ୍ଡର ମଡ୍ୟୁଲ ସାଇଣ୍ଟିଷ୍ଟ ମାନଙ୍କୁ ଏଭଳି କହିଛି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ ଯେ କି ପ୍ରପଲସନ ମଡ୍ୟୁଲ ଏବେ କ'ଣ କରିବ? ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରପଲସନ ମଡ୍ୟୁଲ ଚନ୍ଦ୍ରର ଅର୍ବିଟରେ ବର୍ଷ ବର୍ଷ ଧରିକି ଘୁରିବ। ସେ ଘୁରିବା ସହିତ ପୃଥିବୀର ଯେଉଁ ଆଟମୋସ୍ଫିୟର ରହିଛି, ତାର ବାୟୁମଣ୍ଡଳ ରହିଛି, ତା ଉପରେ ଅଧ୍ୟୟନ କରିବ। ତାହା ସହିତ ମଧ୍ୟ ପୃଥିବୀ ଉପରେ ଯେଉଁ ମେଘ ରହିଛି, କ୍ଲାଉଡ୍ସ ରହିଛି, କ୍ଲାଉଡ୍ସର ଯେଉଁ ଭେରିଏସନ ହେଉଛି, କେଉଁଠାରେ କମ୍ କ୍ଲାଉଡ୍ସ ରହୁଛି, କେଉଁଠାରେ ବେଶୀ କ୍ଲାଉଡ୍ସ ରହୁଛି, ଏହା ପଛରେ କ'ଣ ରିଜନ୍ ରହିଛି ଏବଂ କ୍ଲାଉଡ୍ସ କେଉଁଠି ବେଶୀ ରହିଲା, କେଉଁଠି କମ୍ ରହିଲା, ତାହାକୁ ମଧ୍ୟ ଅନୁଧ୍ୟାନ କରିବ ଏବଂ ଆମର ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି, ସାଇଣ୍ଟିଷ୍ଟ ମାନଙ୍କୁ ତାର ରିପୋର୍ଟ ମଧ୍ୟ ସେଣ୍ଡ କରିବ। ତାହା ସହିତ ମଧ୍ୟ ମୁନ୍ ଉପରେ ତୀକ୍ଷ୍ଣ ନଜର ରଖିବ। ମୁନ୍ରେ କିଛି ଯଦି ପରିବର୍ତ୍ତନ ହୁଏ, ଯାହା ବି କିଛି ମୁନ୍ରେ ହେବ, ତାହା ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିବ, ଯାହାକି ପ୍ରପଲସନ ମଡ୍ୟୁଲ। ଏହା ଭାରତ ପାଇଁ ଏକ ଐତିହାସିକ କ୍ଷଣ, ଏକ ଗର୍ବର କ୍ଷଣ, ଯାହାକି 140 କୋଟି ଭାରତୀୟଙ୍କୁ ଏହା ଅତ୍ୟନ୍ତ ନିଶ୍ଚିତ ଭାବରେ ଆନନ୍ଦ ଦେବ। କାରଣ ଆଜି ଇସ୍ରୋର ସାଇଣ୍ଟିଷ୍ଟ ମାନେ ସାରା ବିଶ୍ୱ ଆଗରେ ପ୍ରୁଭ୍ କରିଦେଇଛନ୍ତି ଯେ କି ଭାରତ ମହାକାଶ ଗବେଷଣା କ୍ଷେତ୍ରରେ କେତେ ଉପରେ ରହିଛି। ଆଜି ଦେଖନ୍ତୁ, ମୁନ୍ ମିଶନ ସକ୍ସେସ୍ ହେବା ଉପରେ ଆଜି ଯେଉଁ କାର୍ଯ୍ୟଟି ଇସ୍ରୋର ସାଇଣ୍ଟିଷ୍ଟ ମାନେ କରିଛନ୍ତି, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଆପଣ ଦେଖନ୍ତୁ, ଚନ୍ଦ୍ରରେ ଗୋଟେ ଚନ୍ଦ୍ରୟାନକୁ ଦୁଇ ଭାଗରେ ବିଭକ୍ତ କରିବା, ଦିଟା ଯୋଉ ତାର ପାର୍ଟସ ରହିଛି ତାକୁ ଅଲଗା କରିବା, ଏଇଟା ଗୋଟିଏ ଛୋଟିଆ କଥା ନୁହେଁ। ଯାହାକି ପୃଥିବୀରୁ ରହିକି ତାକୁ କଣ୍ଟ୍ରୋଲ କରି ଏସବୁ କାମ କରିବା, ଇଏ ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କମାଲ। ଆପଣମାନେ ଦେଖିପାରୁଥିବେ, ଆଜି ଭାରତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ କମାଲ କରିକି ଦେଖେଇଛି। ଆଜି ସାରା ବିଶ୍ୱ ଆଜି ଦେଖୁଛି ଯେ କି ଚନ୍ଦ୍ରାୟନ 3 ସକ୍ସେସଫୁଲି ମୁନରେ ଲ୍ୟାଣ୍ଡ ହେଉଛି କି ନାହିଁ। ଅପରପକ୍ଷରେ ଆପଣମାନେ ସମସ୍ତେ ବି ଜାଣିଛନ୍ତି, ଯେମିତି କି ରୁଷ, ଆପଣ ଦେଖନ୍ତୁ, ଚୁପଚାପ ବସିଥିଲା, କିନ୍ତୁ ସଡନଲି ଦେଖନ୍ତୁ, ସେ ବି ମୁନ୍ ମିଶନରେ ବାହାରି ପଡ଼ିଲା, ଯାହାକି ସେ ବି ସହ୍ୟ କରିପାରିଲା ନାହିଁ ଯେ କି ମୁନରେ ସାଉଥ ପୋଲରେ କୌଣସି ଦେଶ ଆଜି ଯାଏ ସକ୍ସେସଫୁଲି ଲ୍ୟାଣ୍ଡ ହେଇନାହାନ୍ତି। ଏହା ପୂର୍ବରୁ ଯେମିତିକି ଆପଣମାନଙ୍କୁ ଆଗରୁ ମଧ୍ୟ କହିଥିଲି, ତିନୋଟି ଦେଶ ସକ୍ସେସଫୁଲି ଚନ୍ଦ୍ରରେ ଲ୍ୟାଣ୍ଡ କରିଛନ୍ତି, ଯେମିତିକି ରୁଷ, ଆମେରିକା, ଚୀନ। ଭାରତ ଚତୁର୍ଥ ଦେଶ ହେବା ପାଇଁ ଯାଉଛି ଯେ କି ମୁନରେ ସକ୍ସେସଫୁଲି ଲ୍ୟାଣ୍ଡ ହେବା ପାଇଁ ଯାଉଛି। ଆଗରୁ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଭିଡିଓ ମାଧ୍ୟମରେ ମଧ୍ୟ କହିଥିଲି, ଦୁଇ ଥର ଅଲରେଡି ମୁନ୍ ମିଶନରେ ଭାରତ ଯାଇଛି, କିନ୍ତୁ ସକ୍ସେସଫୁଲି ମୁନରେ ଲ୍ୟାଣ୍ଡ ହେଇପାରିନଥିଲା। ଆପଣ ଦେଖିପାରୁଥିବେ, ଚନ୍ଦ୍ରାୟନ 3 ମାଧ୍ୟମରେ ଏଥର ଭାରତ ସକ୍ସେସଫୁଲି ମୁନ୍ରେ ଲ୍ୟାଣ୍ଡ କରିବ ବୋଲି ସମସ୍ତେ ଆଶା ପୋଷଣ କରିଛନ୍ତି। ଆଜି ଯେଉଁ ଐତିହାସିକ କାର୍ଯ୍ୟ କରିଛି ଇସ୍ରୋ, ତାହା ସାରା ବିଶ୍ୱବାସୀଙ୍କୁ ଆଜି ଚମକାଇ ଦେଇଛି। ବିଶେଷ କରି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତିକି ରୁଷିଆ ଚୁପଚାପ ବସିଥିଲା, କୁଆଡୁ କିଛି ନଥିଲା। ହଠାତ୍ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଭାରତ ମୁନ୍ରେ, ସାଉଥ ପୋଲରେ ଲ୍ୟାଣ୍ଡ କରିବା ପାଇଁ ଯାଉଛି ଅଗଷ୍ଟ 23 ତାରିଖରେ, ତା ପୂର୍ବରୁ ରୁଷିଆ ଲୁନା 25 ଛାଡ଼ି ଦେଇଛି ଏବଂ ସେ ତା ପୂର୍ବରୁ ପହଞ୍ଚିକି ରେକର୍ଡ ତା ନାଁରେ ସ୍ଥାପନ କରିବା ପାଇଁ ଚାହୁଁଛି ଯେ କି ସାଉଥ ପୋଲରେ ପ୍ରଥମ ପହଞ୍ଚିଥିବା ଦେଶ ହିସାବରେ ରୁଷ ଏହି ରେକର୍ଡଟିକୁ ତା ନାଁରେ କରିବା ପାଇଁ ବର୍ତ୍ତମାନ ଚାହୁଁଛି। କିନ୍ତୁ ଅପରପକ୍ଷରେ ଆପଣ ଦେଖିପାରୁଥିବେ, ଭାରତ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, step by step, step by step ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। କେବଳ ଆଉ ଗୋଟିଏ ଷ୍ଟେପ୍ ବାକି ରହିଛି, ଲ୍ୟାଣ୍ଡିଂ ହବ। ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏ ଯାଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ଚନ୍ଦ୍ରାୟନ 3 ଲଞ୍ଚ ହେଲା ଜୁଲାଇ 14 ତାରିଖରେ। ଟାର୍ଗେଟ ରଖାଯାଇଛି ଯାହାକି ଅଗଷ୍ଟ 23ରେ ଲ୍ୟାଣ୍ଡ କରିବା ପାଇଁ। ତାପରେ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ 14ରୁ 23 ମଧ୍ୟରେ ଯାହାକି 40 ଦିନର ଲମ୍ବା ଯାତ୍ରା ରହିଥିଲା ଚନ୍ଦ୍ରାୟନ 3ର। ଏଇ ଯୋଉ ଚନ୍ଦ୍ରାୟନ 3, ତାର ୱେଟ୍ ଟୋଟାଲ ଥିଲା 3900 କେଜି। ପ୍ରପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ମଡ୍ୟୁଲ ସମସ୍ତ ସବୁ ମିଶିକରି ଟୋଟାଲ ୱେଟ୍ ଥିଲା 3900 କେଜି। ଆହୁରି ମଧ୍ୟ ଜାଣି ରଖନ୍ତୁ, ଚନ୍ଦ୍ରାୟନ 3 ନିର୍ମାଣ କରିବା ପାଇଁ ଭାରତ ସରକାରଙ୍କର ଖର୍ଚ୍ଚ ହୋଇଥିଲା 615 କୋଟି। ଅପରପକ୍ଷରେ ଆପଣ ଯେଉଁ ଲୁନା କଥା ମୁଁ ଆପଣଙ୍କୁ କହୁଛି, ଲୁନା 25 11 ଅଗଷ୍ଟରେ ଲଞ୍ଚ ହେଲା। ସେ ମଧ୍ୟ ଆସନ୍ତା 23 ଅଗଷ୍ଟରେ ମୁନରେ ଲ୍ୟାଣ୍ଡ କରିବା ପାଇଁ ପ୍ଲାନ୍ ନେଇଛି। ଆଗରୁ ଯେଉଁ ଆପଣ ଶୁଣୁଥିଲେ ଯାହାକି 21 22 ତାରିଖରେ ଲ୍ୟାଣ୍ଡ କରିବା ପାଇଁ ସେ ଯେଉଁ ପ୍ଲାନ୍ ନେଇଥିଲା ମୁନରେ, ବର୍ତ୍ତମାନ କିଛିଟା ପରିବର୍ତ୍ତନ ହେଇଛି। ସେ ବି 23 ତାରିଖ ଦିନ ଲ୍ୟାଣ୍ଡ କରିବା ପାଇଁ ପ୍ଲାନିଂ ନେଇଛି। ଲୁନାକୁ ଟୋଟାଲ 12 ଦିନ ଲାଗୁଛି ଯାହାକି ପହଞ୍ଚିବା ପାଇଁ। ଆହୁରି ମଧ୍ୟ ଜାଣି ରଖନ୍ତୁ, ଲୁନାର ଯେଉଁ ଓଜନ ରହିଛି 1790 କେଜି। ଆପଣ ଦେଖନ୍ତୁ, ଭାରତର ଚନ୍ଦ୍ରାୟନ ଯେଉଁ ରହିଛି, ତାର ୱେଟ୍ ରହିଛି 3900 କେଜି। ଲୁନା 25 ଚନ୍ଦ୍ରରେ ପହଞ୍ଚିବା ପାଇଁ ତାର ଖର୍ଚ୍ଚ ହେବ 1665 କୋଟି ଟଙ୍କା। ସେ ଜାଗାରେ ଦେଖନ୍ତୁ, 615 କୋଟି ଟଙ୍କାରେ ଭାରତର ଚନ୍ଦ୍ରାୟନ 3 ମୁନରେ ପହଞ୍ଚିବା ପାଇଁ ଯାଉଛି। ଆପଣ ଜାଣିପାରୁଥିବେ କିଏ ସବୁଠାରୁ ବେଟର ଅଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସବୁ କାମ ତ ସରିଗଲା, ଏବେ ଲ୍ୟାଣ୍ଡ ତାହେଲେ 23 ତାରିଖ ପର୍ଯ୍ୟନ୍ତ କାହିଁକି ରଖୁଛନ୍ତି? ପୂର୍ବରୁ କ'ଣ ପାଇଁ ଲ୍ୟାଣ୍ଡ କରୁନାହାନ୍ତି? ଏଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ଇସ୍ରୋରୁ ଯେଉଁ ଅପଡେଟ୍ ବର୍ତ୍ତମାନ ଆସିଛି, 23 ତାରିଖ ସନ୍ଧ୍ୟା 5ଟା ସମୟରେ ଚନ୍ଦ୍ରାୟନ 3 ମୁନରେ ଲ୍ୟାଣ୍ଡ କରିବ। ତେଣୁ ସେ ପର୍ଯ୍ୟନ୍ତ ତାର ମଧ୍ୟ କେତେ ଗୁଡ଼ିଏ କାର୍ଯ୍ୟ ରହିଛି, ଯେମିତିକି ଆସନ୍ତା କାଲି 4ଟା ସମୟରେ ଆଉ ଗୋଟିଏ କାର୍ଯ୍ୟ ମଧ୍ୟ ଇସ୍ରୋ କରିବ, ଯାହାକି ଯେଉଁ ଲ୍ୟାଣ୍ଡର ମଡ୍ୟୁଲ ରହିଛି ଏବଂ ପ୍ରପଲସନ ମଡ୍ୟୁଲ, ଆପଣ ଦେଖୁଛନ୍ତି, ଦୁଇଟି ଯାକ ସମାନ ଭାବରେ ଗୋଟିଏ ଲାଇନରେ, ଗୋଟିଏ ଅର୍ବିଟରେ ବର୍ତ୍ତମାନ ମୁନ୍ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରୁଛନ୍ତି। ସେଇଟାକୁ କାଲି 4ଟା ସମୟରେ ଲ୍ୟାଣ୍ଡର ମଡ୍ୟୁଲକୁ ଟିକିଏ ତଳକୁ ଖସେଇ ଦିଆଯିବ, ଯାହାକି ଯେଉଁ ପ୍ରପଲସନ ମଡ୍ୟୁଲ ରହିଛି ତାଠାରୁ ଟିକିଏ ତଳ ଅର୍ବିଟରେ ତାକୁ ସେଟ୍ କରିବେ ଇସ୍ରୋର ସାଇଣ୍ଟିଷ୍ଟ ମାନେ। ଠିକ୍ 23 ତାରିଖ ଦିନ ସନ୍ଧ୍ୟା 5ଟା ବେଳକୁ ଲ୍ୟାଣ୍ଡର ଲ୍ୟାଣ୍ଡ କରିବ ମୁନରେ। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।